ତ ଆଖଡ଼ା ପୂଜା ସିଂହବାହିନୀର, ଯାହା ହଉ, ମୁଁ ଧନ୍ୟବାଦ ଦେବି ପାଢ଼ୀ ଭାଇଙ୍କୁ। ତାଙ୍କ ପାଇଁ ଆଜି ମୁଁ ସିଂହବାହିନୀ ଷ୍ଟେଜ୍ରେ ପାଦ ରଖିବାକୁ ଯାଉଛି। ଆପଣମାନଙ୍କୁ ବହୁତ ଧନ୍ୟବାଦ, ବହୁତ ବାଟରୁ ଆସିଛନ୍ତି ଆଉ ଆଜି, ହଁ, ମାନେ ସିଂହବାହିନୀ ଷ୍ଟେଜ୍ରେ ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଅଳ୍ପ ବୟସ, ମାନେ ଅଳ୍ପ ବର୍ଷ ହେଲା ଯାତ୍ରା ଇଣ୍ଡଷ୍ଟ୍ରିରେ। ଆ ପୂର୍ବରୁ ଆପଣମାନେ ଜାଣିଥିବେ ପୃଥ୍ୱୀରାଜରେ କାମ କରୁଥିଲି। ଏବେ ସିଂହବାହିନୀରେ ମୁଁ ତ ଏକ୍ସାଇଟମେଣ୍ଟ ବହୁତ ଅଛି ମୋର। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି, କାହିଁକିନା ଆଜି ତ ପୂଜା, ପୂଜା ପରେ ପୁଣି ରିହର୍ସାଲ୍ ଷ୍ଟାର୍ଟ ହେବ। ଏକ୍ସାଇଟମେଣ୍ଟ ବଢ଼ୁଛି, ଦେଖାଯାଉ କ'ଣ ହେଉଛି। ଅନେକ ନୂଆ ଅନୁଷ୍ଠାନରେ ବି ଆପଣ ଅଭିନୟ କରିବା ପାଇଁ ଏଗ୍ରିମେଣ୍ଟ ହେଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବନ୍ଦ ହେଇଥିଲା। ସେଇଟା ତ ଆପଣ ସେଟା ଜାଣିଛନ୍ତି। ଆଜ୍ଞା। ସେ ଅନୁଭୂତି ଆଉ ଏବେକାର ଅନୁଭୂତି ଭିତରେ କୁହନ୍ତୁ। ସେତେବେଳେ ତ ମୁଁ ଫାଷ୍ଟ ଥିଲି, ଯେତେବେଳେ ଆପଣ ଦେଖିଥିଲେ ନୂଆ ଅନୁଷ୍ଠାନରେ ଏଗ୍ରିମେଣ୍ଟ କରିଥିଲି, କିନ୍ତୁ ସେଇଟା ହେଇପାରିଲା ନାହିଁ। ସେତେବେଳେ ତ ସିରିଏଲ୍ ଚାଲିଥିଲା, I think ନଣନ୍ଦ ପୁଟୁଳି ସିରିଏଲ୍ ଚାଲିଥିଲା। ତା ମଝିରେ ମଧ୍ୟ ମୁଁ ମାନେ ଉଦ୍ୟମ କରିଥିଲି କି ସେଠି ଜଏନ୍ କରିବି, କିନ୍ତୁ ଡର ଥିଲା କି ଯାତ୍ରା କେମିତି କ'ଣ ମୁଁ ଜାଣିନଥିଲି। ଫିର୍ ବି ମୁଁ ଭାବିଥିଲି କି ସେଠି ଜଏନ୍ କରିବି, କିନ୍ତୁ ଏବେ ଯେହେତୁ ମୁଁ କରିସାରିଲିଣି ଯାତ୍ରା, ତ ମୋତେ ଏବେ ବହୁତ ଭଲ ଲାଗୁଛି। ଆଉ ସିରିଏଲ୍ ଠାରୁ ଯାତ୍ରା ମୋତେ ବହୁତ ପସନ୍ଦ ଆସିଗଲାଣି। ମୁଁ ଚାହୁଁଛି ଆଗକୁ ଯାତ୍ରାରେ କାମ କରିବାକୁ। ଆଜି ଯୋଉ ନାଟକ ହବ, କ'ଣ ଭୋଳାଶଙ୍କର ନାଟକ, ପ୍ରଥମ ନାଟକ ହବ? ଆଜ୍ଞା। ଏ ପୂଜା ହବ। ଆଜ୍ଞା। ଭୋଳାଶଙ୍କର କିଛି ଚରିତ୍ର ମହେଶ ହାଜରା ଆସିଥିଲେ ବୋଧେ? ହାଜିରା ସାର୍ ଆସିଛନ୍ତି, ମୁଁ ଦେଖା ଆସିଥିଲେ, ଜଷ୍ଟ ଦେଖା ହେଇଗଲେ। ଆଜ୍ଞା। ଯେ କ'ଣ ଚରିତ୍ର ବିଷୟରେ କିଛି କହିଛନ୍ତି? ନା ନା, ମୁଁ ତ ଏଇ ଆପଣଙ୍କ ସାଙ୍ଗରେ ହିଁ ଆସିଲି। ଜାଣିନି, କିନ୍ତୁ ଜଣା ପଡ଼ିଯିବ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳ ସୁଦ୍ଧା ଜଣା ପଡ଼ିଯିବ କ'ଣ କ'ଣ କାହାଣୀ, କ'ଣ ଷ୍ଟୋରି, କ'ଣ ସବୁ ଜଣା ପଡ଼ିଯିବ। କ'ଣ କହିବେ, ଯେତେବେଳେ ଗୋଟେ ନାୟକ ହିସାବରେ ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଇଛନ୍ତି, ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ମାନଙ୍କୁ କ'ଣ କହିବେ 2025-26 ବର୍ଷ ପାଇଁ? ସମସ୍ତଙ୍କୁ ଏଇ ଗୋଟେ କଥା କହିବି କି ସମସ୍ତେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଏଇଟା ଗୋଟେ ମାନେ ଆପଣମାନେ ସିରିଏଲ୍ ଦେଖିଛନ୍ତି, ସିନେମା ଦେଖିଛନ୍ତି। ମୁଁ ବି ସିରିଏଲ୍ରେ କାମ କରିଛି, ସିନେମାରେ କାମ କରିଛି, କିନ୍ତୁ ମୋତେ ମୁଁ କେବେ ଭାବିନଥିଲି ମୁଁ କେବେ ଯାତ୍ରା କରିବି। କିନ୍ତୁ ଏ ଷ୍ଟେଜ୍ ଏଠିକି ଆସିବାକୁ ମୋତେ ଡର ଲାଗୁଥିଲା। ଯେତେବେଳେ ପ୍ରଥମେ ପାଦ ରଖିଲି, ଆପଣ ତ ଜାଣିଥିବେ, ଯେତେବେଳେ ପାଦ ରଖିଲି, ମୋତେ ମାନେ ମୋ ଦେହ ଥରୁଥିଲା, ଗୋଡ଼ ଥରୁଥିଲା କାମ କରିବାକୁ। କିନ୍ତୁ ଏଇଟା ଗୋଟେ ଅଲଗା ଆଟମୋସ୍ଫିୟର। ଏଠି କାମ କରିବାର ଯେଉଁ ମଜା ନା, ସେ ମଜା ସିରିଏଲ୍ରେ ପାଇବା ନା ସିନେମାରେ ପାଇବା। ଏଠି ଯାହା କରିବା ଲାଇଭ୍, ଯାହା ପାଟିରୁ ବାହାରିଯିବ ଥରେ। ସେଥିଲାଗି ସିନେମା କଳାକାର ଆଉ ସେ ସିରିଏଲ କଳାକାର ସେଥିଲାଗି ଯାତ୍ରା ମୁହାଁଇଛନ୍ତି। ହେଇପାରେ, କିନ୍ତୁ ମୋର ତ ଭାବନା ସେଇଆ। ଆମେ ଏଠି ଏଇଟା ଗୋଟେ ଷ୍ଟେଜ୍ ଯେଉଁଟାକି ଆମେ ପ୍ରତିଦିନ ଆମକୁ ନିଜକୁ ପ୍ୟୁରିଫାଇ କରିପାରିବା। ଆଜି ଯଦି କିଛି ଭୁଲ ହେଲା, କାଲି ସକାଳେ ତାକୁ ଆମେ ଠିକ୍ କରିପାରିବା। କିନ୍ତୁ ସିନେମା ସିରିଏଲରେ ନୁହଁ, ଯାହାଟା ସରିଗଲା ସେଇଟା ଟେଲିକାଷ୍ଟ ହେଇଯାଏ। ଏଠି ଆଜି ଏ ଦର୍ଶକ ଦେଖିଲେ, ଲାଗିଲା ଆମକୁ ନିଜକୁ ଫିଲ୍ ହେଲା କି କିଏ କହିଦେଲା କି ନାଇଁ, ଏଇଟା ଟିକେ ବେଟର୍ କରିହେବ, ତ କାଲି ଆମେ ଟ୍ରାଏ କରିବା, ତ ଦର୍ଶକ ବି ଖୁସି ହେଇପାରିବେ। ସେଇଟା ମୋତେ ଭଲ ଲାଗୁଛି। ତ ଅନ୍ୟମାନଙ୍କର କ'ଣ ମତ? ଯାତ୍ରାରେ କଣ୍ଟ୍ରୋଭର୍ସି ଚାଲିଛି, ତାଠୁ ବିଶ୍ୱଙ୍କର ଭୟ ମନରେ ଆସୁନି? ନାଇଁ, ଭୟ ତ ଆସୁନି, କାହିଁକିନା ମୁଁ ସେ କଣ୍ଟ୍ରୋଭର୍ସି ଭିତରେ ମାନେ ନାହିଁ। ଫିର୍ ବି ଯେଉଁ ଯାହା ଚାଲିଛି ସେଇଟା ବନ୍ଦ ହେଇଯିବା ଦରକାର। ବହୁତ ସମୟ ହେଲା ଚାଲିଲାଣି, ବନ୍ଦ ହେଇଗଲେ ବହୁତ ଖରାପ ମେସେଜ ଦଉଛନ୍ତି ଯୋଉଟାକି ଲୋକ, ହଁ, କିଛି ଗୋଟେ ଆରମ୍ଭ ହେଲା ତ ସଲ୍ୟୁସନଟା ନ ଚିନ୍ତା କରି ସେଟାକୁ ବଢ଼େଇଲେ ସବୁଥିରେ ଅସୁବିଧା ହୁଏ। ସେଇଟା ବନ୍ଦ ହେଇଯିବା ଦରକାର। ନୂଆ ବର୍ଷ ଆରମ୍ଭ ହେଲା ଯାତ୍ରାର, ତ ବେଟର ହବ ବନ୍ଦ ହେଇଯିବ। Okay, thank you.